ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଚୁଲାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ଜହ୍ନି ଚିଙ୍ଗୁଡ଼ି ଆଳୁ ଝୋଳ। ଏହି ରେସିପିର ପ୍ରସ୍ତୁତ ପ୍ରଣାଳୀ ଯେତେ ସହଜ ହୋଇଥାଏ, ଖାଇବା ପାଇଁ ବି ସେତେ ସୁଆଦିଆ ଲାଗିଥାଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନି ଚିଙ୍ଗୁଡ଼ି ଆଳୁ ଝୋଳ ବନାଇବା ପାଇଁ ଏଠାରେ ମୁଁ 250 ଗ୍ରାମର ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଗୋଟେ ବାଉଲରେ ଫାଷ୍ଟ ରଖିନେଇଛି। ତାପରେ ଚିଙ୍ଗୁଡ଼ିକୁ ମୁଁ ମ୍ୟାରିନେସନ୍ କରିବା ପାଇଁ ସେଥିରେ ଏବେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଆଡ଼୍ କରିସାରିବା ପରେ ମୁଁ ଚିଙ୍ଗୁଡ଼ିକୁ ଏସବୁରେ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମ୍ୟାରିନେସନ୍ ହେବା ପାଇଁ 10ରୁ 15 ମିନିଟ୍ ମୁଁ ରେଷ୍ଟରେ ରଖିଦେଉଛି। ଚିଙ୍ଗୁଡ଼ି ମ୍ୟାରିନେସନ୍ ହେବା ସମୟରେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ ଗୋଟେ ପିଆଜକୁ କାଟିକି ନେଇଛି। ତାପରେ 10ରୁ 12 କୋଲା ରସୁଣ ନେଇଛି। 1 ଇଞ୍ଚର ଅଦା ମୁଁ ଏଠାରେ ନେଉଛି। ଏବେ ସେଥିରେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ର ଧଳା ଆଉ କଳା ସୋରିଷକୁ ମୁଁ ମିଶାଇକି ନେଇଛି। ସୋରିଷ ଇଜିଲି ପେଷ୍ଟ ହେଇଯିବା ପାଇଁ ତାକୁ ମୁଁ 10ରୁ 15 ମିନିଟ୍ ଆଗରୁ ଭିଜେଇକି ରଖିଥିଲି। ତାପରେ ମୁଁ 4ରୁ 5 ଟି ସ୍ପୁନ୍ ଏଥିରେ ପାଣି ଆଡ଼୍ କରି ଗୋଟେ ଫାଇନ୍ ପେଷ୍ଟରେ ପ୍ରିପେୟାର କରିଦେଉଛି। ଏଠାରେ ମୁଁ ଗୋଟେ ଜହ୍ନିର ଚୋପାକୁ ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଗୋଟେ ଆଳୁର ଚୋପାକୁ ବି ଛଡ଼େଇ ସେ ଜହ୍ନି ସାଇଜ୍ର ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରି ସେଥିରେ ମୁଁ 3 ଟି ସ୍ପୁନ୍ ସୋରିଷ ତେଲ ନେଉଛି। ତେଲ ଭଲ ଭାବରେ ଗରମ ହେଇ ଆସିବା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି 1 ଟି ସ୍ପୁନ୍ ସୋରିଷ। ତାପରେ ସୋରିଷ ଟିକେ ଫୁଟି ଆସିଲା ପରେ ତାପରେ ମୁଁ ମ୍ୟାରିନେଟେଡ଼ କରି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରୁଛି। ଏବେ ଚିଙ୍ଗୁଡ଼ିକୁ ମୁଁ 2 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଫ୍ରାଏ କରି ନେଉଛି। 2 ମିନିଟ୍ ଯାଏ ହିଁ ଫ୍ରାଏ କରନ୍ତୁ, ତାଠୁ ଅଧିକ ସମୟ ନାହିଁ। ନହେଲେ ଅଧିକ ସମୟ ଫ୍ରାଏ କଲେ ଚିଙ୍ଗୁଡ଼ି ଟିକେ ଟାଣ ହେଇଯିବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବନି। ଚିଙ୍ଗୁଡ଼ିକୁ ଫ୍ରାଏ କରିସାରିବା ପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ସେଇ ପ୍ୟାନ୍ରେ ମୁଁ ଆଉ 1 ଟି ସ୍ପୁନ୍ ଅଏଲ୍ ନେଉଛି। ତାପରେ କାଟି ରଖିଥିବା ଆଳୁକୁ ମୁଁ ସେଥିରେ ଆଡ଼୍ କରିଦେଉଛି ଆଉ 2ରୁ 3 ମିନିଟ୍ ଯାଏ ଆଳୁକୁ ବି ମୁଁ ଫ୍ରାଏ କରି ନେଉଛି। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଳୁ କାଢ଼ି ସାରିବା ପରେ ସେ ବଞ୍ଚିଥିବା ତେଲରେ ମୁଁ ଜହ୍ନିକୁ ଯେଉଁ କାଟି ରଖିଛି, ତାକୁ ମୁଁ ଫ୍ରାଏ କରିଦେଉଛି। ଆଉ ଧ୍ୟାନ ରଖିବେ, ଜହ୍ନିକୁ ଯେତେବେଳେ ଫ୍ରାଏ କରିବେ, ପୁରା ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଆଉ ଜହ୍ନିରେ ଆଉ କିମ୍ବା ଆଳୁରେ ଲୁଣ ଜମା ବି ଆଡ଼୍ କରିବେନି ଆପଣ। ଜହ୍ନି ଫ୍ରାଏ ହେଇଯିବା ପରେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ 4ରୁ 5 ଟି ସ୍ପୁନ୍ ଅଏଲ୍ ନେଉଛି। ତେଲ ଟିକେ ଗରମ ହେଇ ଆସିବା ପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ତେଜପତ୍ର, ଗୋଟେ ଡାଲଚିନି କାଠି, ତାପରେ 4ରୁ 5ଟା ଗୋଲମରିଚ। ତାପରେ କାଟି ରଖିଥିବା ପିଆଜକୁ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ପିଆଜକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିବା ଯାଏ ମୁଁ ଫ୍ରାଏ କରି ନେଉଛି। ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ବି ମୁଁ ଆଡ଼୍ କରୁଛି ପେଷ୍ଟ କରି ରଖିଥିବା 2.5 ଟି ସ୍ପୁନ୍ ମସଲା। ମସଲାକୁ ଏବେ ଆଡ଼୍ କରିସାରିବା ପରେ ମୁଁ 1 ମିନିଟ୍ ଯାଏ କଷି ନେଉଛି, ଯାହା ପାଇଁ ମସଲାର ଥିବା କଞ୍ଚା ସ୍ମେଲଟା ତାର ଟିକେ ଚାଲିଯିବ। ମସଲାକୁ ଟିକେ ସମୟ କଷି ସାରିବା ପରେ ଏଥିରେ ବି ମୁଁ ଆଡ଼୍ କରୁଛି ଗୋଟେ ଟମାଟୋ ପ୍ୟୁରି। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ମୁଁ ନେଇଥିଲି ଏଠାରେ। ତାପରେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି, କାହିଁକିନା ମୁଁ ଚିଙ୍ଗୁଡ଼ିରେ ଲୁଣ ଆଡ଼୍ କରିଥିଲି। ଏଠାରେ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର। ତାପରେ ସବୁ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ତାକୁ 3ରୁ 4 ମିନିଟ୍ ଯାଏ ଭଲ ଭାବରେ କଷି ନେଉଛି, ଯେମିତି ମସଲାରୁ ତେଲ ବାହାରି ଆସିବ। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ମୋର ଏ ଭିଡ଼ିଓକୁ ଲାଇକ୍ ବି କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖନ୍ତୁ, ଏଠି ମସଲା କେତେ ସୁନ୍ଦର ସେ କଷି ହେଇ ସେଥିରୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ମୁଁ ଫ୍ରାଏଡ଼୍ କରି ରଖିଥିବା ଆଳୁ ଆଉ ଜହ୍ନିକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ମସଲାରେ ଜହ୍ନି ଆଉ ଆଳୁକୁ ମିକ୍ସ କରିକି ଭଲ ଭାବରେ ଆଉ ଥରେ କଷି ନେଉଛି। ଜହ୍ନି ଆଉ ଆଳୁ ମସଲାରେ ଭଲ ଭାବରେ କଷି ହେଇଯିବା ପରେ ସେଥିରେ ମୁଁ ଏବେ 3ରୁ 4 କପ୍ ପାଣି ଆଡ଼୍ କରିଦେଉଛି। ତାପରେ 2ଟି କଞ୍ଚା ଲଙ୍କାକୁ ଫାଳ କରି ଏଥିରେ ମୁଁ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଏକ ଢାଙ୍କୁଣୀକୁ ଢାଙ୍କି ପାଣିକୁ ଫୁଟିବାକୁ ଦେଉଛି। ପାଣି ଫୁଟି ଆସିବା ପରେ ଢାଙ୍କୁଣୀକୁ କାଢ଼ି ନିଅନ୍ତୁ ଆଉ ଫ୍ରାଏଡ଼୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଚିଙ୍ଗୁଡ଼ି ଆଡ଼୍ କରିସାରିବା ପରେ ତରକାରୀକୁ ଟିକେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ 4ରୁ 5 ମିନିଟ୍ ଯାଏ ଢାଙ୍କୁଣୀକୁ ଢାଙ୍କି ନିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ମିଡ଼ିୟମରେ ରଖନ୍ତୁ। ଏହି ସମୟରେ ତରକାରୀରେ ପଡ଼ିଥିବା ଆଳୁ ବି ସିଝି ଆସିବ ଆଉ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଯେତିକି ଆପଣଙ୍କ ତରକାରୀରେ ଝୋଳ ଦରକାର, ସେଇ ହିସାବରେ ଆମର ଝୋଳ ବି ରହିଯିବ। 5 ମିନିଟ୍ ହେଇଯିବା ପରେ ମୁଁ ଏବେ ଢାଙ୍କୁଣୀକୁ କାଢ଼ି ନେଉଛି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେଉଛି। ଆଶା କରୁଛି ମୋର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care and thank you so much.